ভাবরে ভাবরে ভাগবত ওং নমো ভগবতে বাসুদেবায় ওং নমো ভগবতে গুরুদেবায় ওং নমো ভগবতে শিশু অনন্তায় মন্নাথ শ্রীজগন্নাথ মধুগুরু শ্রীজগদ্গুরু মদাত্মা সর্বভূতাত্মা তস্মৈ শ্রীগুরবে নমঃ কৃষ্ণায় বাসুদেবায় দেবকী নন্দনায় চ নন্দগোপকুমারায় গোবিন্দায় নমো নমঃ তপ্ত কাঞ্চন গৌরাঙ্গী রাধে বৃন্দাবনেশ্বরী বৃষভানুসুতে দেবী প্রণমামি হরি প্রিয়ে জয় শিশু অনন্ত রাজারাম জয় সত্য সনাতন বলকিরাম জয় শিশু অনন্ত রাজারাম জয় সত্য সনাতন বলকিরাম শিশু অনন্ত রাজারাম জয় সত্য সনাতন কলকিরাম জয় শিশু অনন্ত রাজারাম জয় সত্য সনাতন কলকিরাম জয় শিশু রাজারাম জয় সত্য সনাতন কলকিরাম জয় শিশু অনন্ত রাজারাম জয় সত্য সনাতন কলকিরাম জয় শিশু অনন্ত রাজারাম জয় সত্য সনাতন কলকিরাম জয় শিশু অনন্ত রাজারাম জয় সত্য সনাতন কলকিরাম পরমারাধ্য পরম প্রেমময় চিনিময় চিদ্ঘন চিদানন্দ রূপী প্রাতঃস্মরণীয় পূজনীয় বন্দনীয় হৃদয়ারাধীশ ঠাকুর মোর গুরুদেব বিশ্বপ্রেমী বলিয়া সমস্ত সদ্গুরুদেব স্বরূপরে এ সেবক প্রণাম নিবেদন করুছি জগতর নাথ জগন্নাথঙ্কু মোরিষ্টদেব অনন্তঙ্ক স্বরূপরে প্রণাম নিবেদন করুছি অগণিত শ্রোতা বন্ধু মানঙ্কু এ গোপাল আপনকর জনে পুত্র ভাবরে প্রণাম নিবেদন করুছি যুবপিঢ়ি মানুষ শুভেচ্ছা প্রদান করুছি আজির জীবন কালি কি না কালির জীবন আজি তো না ইয়ে জীবন হচ্ছে সেইভাবে আজির জীবন কালি কি না আমি আম মুখরে আমি কই দেছে যে আজির জীবন কালি কি না ইয়ে আমি কথারে কহিদেলে কিন্তু বাস্তব জীবনরে আমি কেতে উপলব্ধি করিছে আজির জীবন কালি কি নাই বলে যদি আমি এই কথা উপলব্ধি করিছে তেবে আমি কাহাকু কুভাষা কহিবা নাই গুরুঙ্গ পাখকু জনে গলে গুরুঙ্গ পাখরে পৌঁছি গলে পৌঁছি গলে গুরুদেব মু আপনঙ্ক পাখকু আসিছি সমস্তে মো উপর অসন্তুষ্ট আপন টিকে দেখিলে মোর ভাগ্যরে কোন অছি কলে তো মো গোটা পুনে দেখাও তোমার তো আউ মাত্র 15 দিন পর তোমার মৃত্যু হব কলে গুরুদেব সত্যরে কলে হবা দেখাও যে গোটা পুনে 15 দিন পরে মৃত্যু হব লোক জনক মন দুঃখ করি ঘরু ফেরি আইলা
ମନକୁ ଘରୁ ଫେରିକି ଆସିଲା ପରେ କହିଲା ମୋତେ ମୃତ୍ୟୁ ଘଟିବ କ'ଣ କରିବି ମନେ ମନେ ବହୁତ ଚିନ୍ତା କରୁଥାଏ ପନ୍ଦର ଦିନ ପରେ ତ ମୃତ୍ୟୁ ହେଇଯିବ ସେ କ'ଣ କଲା ଏ ପନ୍ଦର ଦିନ ଭିତରେ ଦିନ ପରେ ଦିନ ଗଢ଼ି ଚାଲିଲା ଦିନ ପରେ ଦିନ ଗଢ଼ି ଚାଲିଲା କିନ୍ତୁ କିଛି କିଛି କାର୍ଯ୍ୟ କରୁଥାଏ କାର୍ଯ୍ୟ କ'ଣ ଯାହା ସହିତ ପାଟିମୁଣ୍ଡ ହୋଇଥାଏ ତାକୁ ଯାଇ ବୁଝେଇଲା କହିଲା କ'ଣ ଭାଇରେ ପାଟିମୁଣ୍ଡ ହେଇଯାଇଛି ଯେ ଗଲା ଗଲା ତୁ ବାବା ମନ ଦୁଃଖ କରିବୁନି ଯାହା ତ ହେଇଛି ହେଇଛି ଆଉ ଯାହାଙ୍କୁ ସିଏ ଅତ୍ୟନ୍ତ କର୍କଶ ବଚନରେ କଥା କହୁଥିଲା ତାଙ୍କ ପାଖକୁ ଗଲା କହିଲା ଦେଖେ ମୁଁ ସେମିତି ରାଗି ଟିକେ କେମିତି କହିଦେଲି ନା ଏମିତି କଥା ଧରିବୁନି ଆଜଣ କ'ଣ କହିଦେଲି ନା ଆଉ ଯାହାଠାରୁ ଅପହରଣ କରିକି ଅନେକ ଟଙ୍କା ଧନ ଆଣିଥିଲା ତାଙ୍କ ପାଖରେ ପଇସା କହିଲା ଦେଖ ବାପା ଆଉ ଏ ପଇସାଟା ତୁମେ ସବୁ ନିଅ ମୁଁ ସେ ପଇସାଟା କିଛି ଆବଶ୍ୟକ ଥିଲା ବୋଲି ତୁମଠାରୁ ଜବରଦସ୍ତ ନେଇ ଆସିଥିଲି ଆଉ କାହିଁକି ନା ସେ ଜାଣୁଛି ଯେ ମୁଁ ପନ୍ଦର ଦିନ ପରେ ମୋର ମୃତ୍ୟୁ ଘଟିବ ମୁଁ ଯାହାଠାରୁ ଯାହା ତଣ୍ଟି ଚିପିକି ମୁଁ ଧନ ଆଣିଥିଲି ମୁଁ ଚାଲିଯିବି ହେଲେ ମୁଁ ଏଇ ଧନକୁ ତ ନେଇକି ଯିବିନି ଆଜି ନହେଲେ କାଲି ମାନେ ପନ୍ଦର ଦିନ ପରେ ମୋର ମୃତ୍ୟୁ ଘଟିବ ୟା ସହିତ ତା ସହିତ ପାଟିମୁଣ୍ଡ କରିଛି ଟିକେ ଭଲ ନା ବ୍ୟବହାର ଦେଖେଇ ଦିଏ ଏକୁ ତାକୁ କର୍କଶ ବଚନରେ ଅହଙ୍କାରରେ କହିଛି ସେମାନଙ୍କୁ ମଧୁର ବଚନ କହିଦିଏ ଦେଖିଲା ଯେଉଁମାନେ ମୋତେ ଭଲ ନ କହୁଥିଲେ ସେମାନେ ମୋତେ ଭଲ କହୁଛନ୍ତି ଆରେ କେତେ ବଡ଼ ପରିବର୍ତ୍ତନ ହେଇଗଲା କି ସୁନ୍ଦର କଥା ନିଜେ ମଧ୍ୟ ଦେଖିଲା ଅଇନାରେ ସେ କେମିତି କହୁଛି ଆପଣ ଭଲ ଅଛନ୍ତି ମାନେ ଅତ୍ୟନ୍ତ ଖୁସି ମନରେ କହୁଛି ଜଣକୁ ବଚନ କହିବା ବେଳେ ମୁହଁର ଢଙ୍ଗ ମଧ୍ୟ ଜଣାପଡ଼ିଯାଏ କେଉଁ ଭାବରେ ସେ କହୁଛି ଆଜି ମୁହଁର ଢଙ୍ଗରୁ ଦେଖିକି ସମସ୍ତେ ଜାଣିପାରୁଛନ୍ତି ଆହା କେଡ଼େ ସୁନ୍ଦର ଭାବରେ ସେ କହୁଛି ସମସ୍ତେ ଖୁସି ହେଉଛନ୍ତି ସମସ୍ତଙ୍କ ଖୁସିରେ ଆଜି ସେ ନିଜେ ଖୁସି ହେଇଯାଉଛନ୍ତି ପନ୍ଦର ଦିନ ଗଡ଼ିଗଲା ଷୋହଳ ଦିନ ଯାଇକି ପହଞ୍ଚିଗଲା ସେଇ ସନ୍ଥ ଗୁରୁଙ୍କ ପାଖରେ ପହଞ୍ଚିଗଲା କହିଲା ଗୁରୁଦେବ ଗୋଟେ କଥା କହିବି କହିଲେ କ'ଣ ହେଲା ଆଜି ତ ପନ୍ଦର ଦିନ ହେଇଛି କାହିଁକି ତ ମୁଁ ମରିନି କହିଲା ପନ୍ଦର ଦିନ ପୂର୍ବରୁ ତୁମେ ଯାହା ଥିଲା ଆଜି ସେ ଅଛି ନା ଦେଖିଲ କହିଲେ ତୁମ ଦେହରେ ପରିବର୍ତ୍ତନ ଆସିନି ତୁମେ ଯାହା ଥିଲେ ସେ ଅଛ କହିଲେ ନାଇଁ ମୁଁ ବଦଳି ଯାଇଛି କହିଲେ କ'ଣ ବଦଳିଛ ନା ମୋ କହିବାରେ କାୟରେ ମନରେ ବାକ୍ୟରେ ବ୍ୟବହାରରେ ମୁଁ ସବୁଥିରେ ପରିବର୍ତ୍ତନ ଆଣିଯାଇଛି ଆମେ ଜଣଙ୍କୁ ଅତ୍ୟନ୍ତ କର୍କଶ କରି କହିଦେଲେ ସବୁଦିନ ସମାନ ନଥାଏ ସେ କଥା ଯେଉଁ କର୍କଶ ବଚନ ଯେଉଁ କଥାଟି ପଦଟି ଆମେ କାହାକୁ କହିଛେ ସେ କଥାଟା କାହା ପାଖରୁ ଯିବୁନି ସେ କଥାଟା ହିଁ ରହିଥିବ ଏ ଚିନ୍ତା କଲେ ବାସ୍ତବରେ ଠିକ୍ କଥା ତେଣୁ ପ୍ରିୟ ସଜ୍ଜନ ଆମେ ବୁଝିବା ଦରକାର ଆମ ଜୀବନରେ ମୃତ୍ୟୁ ଆସିବ ଏହା ସତ୍ୟ କିନ୍ତୁ ଆମେ ସମସ୍ତଙ୍କୁ ଭାଷାର ଏଭଳି ଶାଳୀନତା ଭାଷା କହିବା ଯେମିତି ଅନ୍ୟର ହୃଦୟକୁ ଆମେ ଜିଣିପାରିବା ଭାଗବତ କହୁଛନ୍ତି ଇଏ ସେଇଥିପାଇଁ ଆଜି ଦେବର୍ଷି ନାରଦ ପ୍ରଚେତାଙ୍କୁ ସବୁ କଥା ବୁଝେଇଲେ ପୁରଞ୍ଜନଙ୍କ କଥା ବୁଝେଇଲେ ପୁରଞ୍ଜନଙ୍କର ପରବର୍ତ୍ତୀ ମାନେ ଭବିଷ୍ୟତର ମାନେ ପରବର୍ତ୍ତୀ ଜନ୍ମର କଥା ବୁଝେଇଲେ ସବୁ ଭିତରେ ତୁମେ କ'ଣ ବୁଝୁଛ ଯେ ତୁମର ମନକୁ ତୁମେ ତାଙ୍କରି ପଦାରବିନ୍ଦରେ ନିବେଶ କର ଭାଗବତ କହିଲେ ସୁନ୍ଦର ଭାବରେ ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହରିଙ୍କ କାନ୍ତ ଶୁଭ କଳା ତା ଦେଖି ତାଙ୍କ ଦୁଃଖ ଗଲା ଗୋବିନ୍ଦ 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 ପଦୁ ଗଳୁଛି ହରିଙ୍କି ଦର୍ଶନ କରିବା ମାତ୍ରେ ଯେ ସେ ପ୍ରଚେତାଙ୍କର କିମ୍ବା ମାନେ ପୁରଞ୍ଜନଙ୍କର ପରବର୍ତ୍ତୀ ଜନ୍ମରେ ସେ ଯେଉଁ ଜନ୍ମ ପାଇଥିଲେ ସମସ୍ତଙ୍କର କ'ଣ ହେଉଛି ନା ମନ ଶାନ୍ତ ହେଉଛି ମନ ଭିତରୁ ସବୁ ଭୟ ଦୂର ହେଉଛି ମନ ଭିତରେ ସବୁ ଏସବୁ ଭାବନା ଦୂର ହେଉଛି କାହିଁକି
ନା ତାଙ୍କ ମନ ଭିତରେ ଯେଉଁ ସାଧୁ ସନ୍ତଙ୍କ ପ୍ରତି ଯେଉଁ ଭାବନା ଥିଲା ସେଇ ଭାବନା ଦୂର ହେଲା। କେତେବେଳେ ଭାବନା ଦୂର ହବ? ଏଇ ମନୁଷ୍ୟ ଭିତରେ। ଏ ମନୁଷ୍ୟ କେଉଁ କର୍ମ କରିବା ଦ୍ୱାରା? ଭାଗବତ କହୁଛନ୍ତି କ'ଣ କହିଲେ, ମନୁଷ୍ୟ ଜନ୍ମ କର୍ମ ସେ ହରିଙ୍କ ସେବା ହୋଇ ଜହି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମନୁଷ୍ୟ ଜନ୍ମ କର୍ମ ସେହି ହରିଙ୍କ ସେବା ହୁଏ ଜହି। ଯେତେବେଳେ ହରିଙ୍କର ସେବା, ହରି କିଏ? ହରି ହେଉଛନ୍ତି ଯିଏ ହରଣ କରିପାରେ, ଆମର ପାପତାପକୁ ହରଣ କରିପାରନ୍ତି। ହରିଙ୍କ ସେବା ତ ହିଁ ମାନବ ସେବା, ହିଁ ମାଧବ ସେବା। ଏଇ ମନୁଷ୍ୟମାନଙ୍କର ସେବା, ମନୁଷ୍ୟମାନେ କହିବେ ଦେଖିବେ, ଆପଣ ଯଦି ଆପଣ କାଲି କହିଦେବେ ଯିଏ ମାନେ ସେବାର ପାଇବାର ଯାହାର ମାନେ ଆବଶ୍ୟକତା ନାହିଁ, ସେମାନେ କହିବେ ରେ ତୁ ବା ଏତେ ଆଦର୍ଶର କଥା କହୁଥିଲୁ, ତୁ କାହିଁ ଆମର ସେବା କହୁନି। ଆରେ ତମେ ତ ସୁସ୍ଥ ଅଛ, ତମେ ଚାଲିପାରୁଛ, ବୁଲିପାରୁଛ, କର୍ମ କରିପାରୁଛ, ଏଇଟା ତାଙ୍କ ପାଇଁ କ'ଣ କୁହାହେଉଛି? ସିଏ ହରି କିଏ? ହରିଙ୍କ ସେବା ହୁଏ ତ ହିଁ, ଯିଏ ଅସହାୟ ତାଙ୍କର ସେବା କଥା ସିଏ କହୁଛନ୍ତି, ଯାହାର ହାତ ଗୋଡ଼ ନାହିଁ ତାଙ୍କର ସେବା କଥା କହୁଛନ୍ତି, ଯିଏ ବୃଦ୍ଧ ହେଇଯାଇଛନ୍ତି ତାଙ୍କର ସେବା କଥା କହିଯାଉଛନ୍ତି। ଏଇମାନଙ୍କର ସେବା କଥା କୁହାଯାଉଛି ନା? ଆଉ ଆପଣମାନେ ଭାବିବେ ସେବା ମାନେ ଆମକୁ ସେବା ତୁ କାହିଁ କରିବୁନି, କାହିଁକି ସେମିତି କ'ଣ କହିଦେଲ ହବ? ସେ କ'ଣ କହୁଛନ୍ତି ଭାଗବତ, ହରି ଭଜନ ଯେବେ ନାହିଁ ଏତୁ ଅଭାଗ୍ୟ ପରେ କାହିଁ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ହରିଙ୍କ ଭଜନ ଯେବେ ନାହିଁ ଏଠୁ ଅଭାଗ୍ୟ ପରେ କାହିଁ, ଯଦି ହରିଙ୍କର ଭଜନ ନାହିଁ ୟାଠାରୁ ଅଭାଗ୍ୟର କଥା କ'ଣ ଅଛି? ଯିଏ ହରିଙ୍କର ଭଜନ କରୁନି ତା'ଠାରୁ ଅଭାଗ୍ୟ ଦୁର୍ଭାଗ୍ୟ କ'ଣ ଅଛି? ଦୁର୍ଭାଗ୍ୟ ନୁହଁ, ଦୁର୍ଭାଗ୍ୟ କ'ଣ? ଦୁର୍ଭାଗ୍ୟ ହେଉଛି ତାହା ଆମକୁ ସୁଯୋଗ ମିଳୁଛି, ସେଇ ସୁଯୋଗକୁ ଆମେ ଛାଡ଼ି ଦେଉଛେ, ମାନେ ଏହାର ଦୁର୍ଭାଗ୍ୟ। ମୋତେ ସୁଯୋଗ ମିଳିଛି, ମୋର ଗୁରୁଜନମାନଙ୍କୁ ପଦୟ କହିବି, ମୋ ଯୁବପିଢ଼ିମାନଙ୍କୁ ପଦୟ କହିବି, ଇଏ ମୋ ପାଇଁ ଗୋଟେ ସୌଭାଗ୍ୟ। ଏଇ ସୌଭାଗ୍ୟ ଗୋଟେ ଛାଡ଼ିଦେଲେ କ'ଣ ହବ? କଥା ତ ଆମେ ଅନେକ କହିପାରିବା, ଅର୍ଥ ତ ଆମେ ଅନେକ ରୋଜଗାର କରିପାରିବା, କିନ୍ତୁ ହରିଙ୍କ ଭାବରେ ନିଜେ ମଜିବା ଏବଂ ହରିଙ୍କ ଭାବରେ ଅନ୍ୟମାନଙ୍କୁ ମଜେଇବା, ନିଜେ ସେବା କରିବା, ଅନ୍ୟକୁ ସେବାର ମାର୍ଗ ଦେଖେଇବା, ଏହାର ଅର୍ଥ ନୁହେଁ ଖାଲି କେବଳ ଯେ କହି ଚାଲିବେ ଆପଣ କରନ୍ତୁ ଆପଣ କରନ୍ତୁ, ନିଜେ ମଧ୍ୟ କରିବାକୁ ପଡ଼ିବ। ଯଦି ମୁଁ ନିଜେ ନ କରିପାରିବି ତାହେଲେ ମଧ୍ୟ ଆପଣମାନଙ୍କ ଉପରେ, ମୋ ଯୁବପିଢ଼ିମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଗେ ନିଜକୁ କରିବା ପାଇଁ ପଡ଼ିବ, ନିଜେ ଆଗେ ପାଳନ କରିବା ପାଇଁ ପଡ଼ିବ, ତାପରେ ଯାଇକି ଯୁବପିଢ଼ିମାନଙ୍କ ଭିତରେ ସେ ପ୍ରଭାବ ପଡ଼ିବ। କାହିଁକି ନା ମୋର ପୂର୍ବାଚାର୍ଯ୍ୟ ରାଜାମାନେ ନିଜେ ପାଳନ କରୁଥିଲେ, ନିଜେ ତପସ୍ୟା କରୁଥିଲେ, ନିଜେ ଯଜ୍ଞ କରୁଥିଲେ, ନିଜେ ମହର୍ଷି ଭଳି ଜୀବନଯାପନ କରୁଥିଲେ, ତାପରେ ସେ ଅନ୍ୟକୁ କହୁଥିଲେ କାହିଁକି ତାଙ୍କୁ ରାଜାଙ୍କୁ। ସେଇଥିପାଇଁ ତ ଭଗବାନ ଦୃଷ୍ଟିରେ ତାଙ୍କୁ ସମ୍ମାନ ଦିଆଯାଉଥିଲା। ରାଜା ଥିଲେ ସେଇଭଳି, ତାଙ୍କର କର୍ମ ଥିଲା ସେଇଭଳି, ତାଙ୍କର ଗୁଣ ଥିଲା ସେଇଭଳି, ତାଙ୍କର କଥା ଥିଲା ସେଇଭଳି, ଚାହୁଁଥିଲେ ନିଜ ରାଜ୍ୟକୁ ପରିତ୍ୟାଗ କରିପାରୁଥିଲେ। କେତେ ତ୍ୟାଗୀ ସେମାନେ ଦେଖନ୍ତୁ, ନିଜ ମନ ଭିତରେ ଟିକିକି ଅଭିମାନ ନଥିଲା। ଜଣେ ରାଜା, ସେଇଭଳି ଜଣେ ରାଜା ଥିଲେ ଦିଲ୍ଲୀପ, ରାଜା ଦିଲ୍ଲୀପ ଥିଲେ, ତାଙ୍କ ଭିତରେ ଦିଲ୍ଲୀପଙ୍କ ଭିତରେ ଏତେ ଗୁରୁ ଭକ୍ତି ଥିଲା, ଏତେ ଗୋ ଭକ୍ତି ଥିଲା, ତାକୁ ଆମେ ଟିକେ ଜାଣିବା ଦରକାର। ରାଜା ଦିଲ୍ଲୀପ ହେଉଛନ୍ତି ଅଯୋଧ୍ୟାର, ସିଏ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ଇଏ ଦିଲ୍ଲୀପଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଯେତେବେଳେ ସନ୍ତାନ ସନ୍ତତି ନଥିଲା କ'ଣ କରିବେ? ଗୁରୁଙ୍କ ପାଖକୁ ଗଲେ। ବାସ୍ତବରେ ଆଜିର ଜୀବନରେ ଆପଣ ଦେଖନ୍ତୁ, ଯଦି ଆମର ସନ୍ତାନ ସନ୍ତତି କିଛି ନ ହେଉଛି, ଆମେ କୌଣସି ମନ୍ଦିରକୁ ଯାଉଛେ, କୌଣସି ଦେବାଦେବୀମାନଙ୍କ ପାଖକୁ ଯାଉଛେ, କୌଣସି ଗୁରୁଙ୍କ ପାଖକୁ ଯାଉଛେ, କିନ୍ତୁ ଆପଣମାନେ ମିଥ୍ୟାର ଆଶ୍ରୟ ନେବେନି, ଅନ୍ଧବିଶ୍ୱାସ କରିବେନି, ତନ୍ତ୍ର ଭିତରେ ହଜିଯିବେନି। ଆପଣ ଯେଉଁଠି ଯାଆନ୍ତୁ ବିଶ୍ୱାସ କରନ୍ତୁ, ତା ସହିତ ମଧ୍ୟ ଡକ୍ଟରଙ୍କୁ ଦେଖାନ୍ତୁ। ଆମେ ବିଜ୍ଞାନକୁ ନେବା, ଧର୍ମକୁ ନେବା, କିନ୍ତୁ ଏହାର ଅର୍ଥ ନୁହଁ ଆମେ ଅନ୍ଧବିଶ୍ୱାସ ଦୌଡ଼ିବା ନା, ଅଯଥା ପଇସା ଖର୍ଚ୍ଚ ନ କରିକି ସେଇ ପଇସାରେ ପାରିବେ ଯଦି ଗୋଟେ ଅସହାୟ ପିଲାକୁ ପାଠ ପଢ଼ାନ୍ତୁ, ମୂଲ୍ୟ ଆସିବ, ମୂଲ୍ୟ ତମ ପାଖକୁ ଆସିବ, ଭାବନ୍ତୁନି ମୂଲ୍ୟ ଆସିବନି, ମୂଲ୍ୟ ନିଶ୍ଚିତରେ ଆସିବ। ଏ ସମ୍ରାଟ ଦିଲ୍ଲୀପଙ୍କର କୌଣସି ସନ୍ତାନ ସନ୍ତ ଯେହେତୁ ନଥିଲେ, ସେ ବଶିଷ୍ଠଙ୍କ ପାଖକୁ ଗଲେ, କହିଲେ ମହାରାଜ ଆଜି ମାନେ
ବଶିଷ୍ଠଙ୍କ ପାଖରେ ପହଞ୍ଚିଗଲେ। ମହର୍ଷିଙ୍କୁ ପଚାରିଲେ, କହିଲେ ମୁଁ ଆପଣଙ୍କୁ ଏତିକି କଥା ପଚାରୁଛି, ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି, ମୁଁ କ'ଣ ମୋତେ କରିବା ପାଇଁ ପଡ଼ିବ ଆପଣ କୁହନ୍ତୁ। ହସିଦେଲେ ଟିକେ ବଶିଷ୍ଠ, ଟିକେ ଧ୍ୟାନସ୍ଥ ହେଇଗଲେ। ବଶିଷ୍ଠ ଧ୍ୟାନସ୍ଥ ହେଇକି ଜାଣିଲେ ଯେ ତୁମେ ତୁମ ପୂର୍ବ ଜନ୍ମରେ କିଛି ଭୁଲ କରିଛ। କହିଲେ କ'ଣ? କହିଲେ ପୂର୍ବ ଜନ୍ମରେ ତୁମେ ବହୁତ ଭଲ କାମ କରିଥିଲ ବୋଲି ଏଇ ଅଯୋଧ୍ୟାରେ ଜନ୍ମ ହେଲ, କିନ୍ତୁ ତୁମେ ଯେତେବେଳେ ଏ ଜନ୍ମରେ ଯେତେବେଳେ ଆପଣ ଇନ୍ଦ୍ରଙ୍କ ସହିତ ସ୍ୱର୍ଗକୁ ଯାଉଥିଲେ, ଆପଣ ଗଲେ ତ ଗଲେ, ଆସିବା ବାଟରେ ବାଟରେ ଠିଆ ହେଇଥିବା କାମଧେନୁକୁ ପ୍ରଣାମ କଲେ ନାହିଁ। ସ୍ୱର୍ଗ ଯେଉଁ କାମଧେନୁ ଅଛନ୍ତି, ଆପଣ ତାଙ୍କୁ ପ୍ରଣାମ କଲେ ନାହିଁ, ଆପଣ ତରବର ଯୋଗୁଁ ସେଠୁ ପଳେଇ ଆସିଲେ, କିନ୍ତୁ ସେଇ କାମଧେନୁ ଆପଣଙ୍କୁ ଅଭିଶାପ ଦେଇଛନ୍ତି। କିନ୍ତୁ ଏ କାମଧେନୁ ସିନା ଅଭିଶାପ ଦେଇଛନ୍ତି, କିନ୍ତୁ ହେ ରାଜା, ତୁମ ପାଖରେ ଗୋଟେ ସୁଯୋଗ ଅଛି ଏବେ ବି। ଇଏ ଆପଣ ସେଇ କାମଧେନୁଙ୍କର ତାର ସନ୍ତାନର ସେବା କଲେ ସେ ଅଭିଶାପରୁ ଆପଣ ମୁକ୍ତ ହେଇଯିବେ। ସେ ଯେଉଁ ସନ୍ତାନଟି, ଏ କାମଧେନୁର ସନ୍ତାନଟି ବଶିଷ୍ଠ କହୁଛନ୍ତି, ତାର ସନ୍ତାନଟି ମୋ ଆଶ୍ରମରେ ଅଛି, ତାର ନାମ ହେଉଛି ନନ୍ଦିନୀ। ତୁମେ ସେଇ କାମଧେନୁଙ୍କର ସନ୍ତାନ ନନ୍ଦିନୀକୁ ତୁମେ ସେବା କର। ରାଜା ହେଇଥିଲେ ମଧ୍ୟ ତାଙ୍କ ଭିତରେ ଏତେ ନମ୍ରତା ଥିଲା, ସେ କାମଧେନୁଙ୍କର ସନ୍ତାନକୁ ସେବା କଲେ। କାହିଁକି ସେବା କଲେ ନା? ସେବା ହିଁ ବାସେ, ସେବା ହିଁ ଆମ ଜୀବନକୁ ପରିବର୍ତ୍ତନ କରିଦିଏ, ସେବା ହିଁ ଆମ ଜୀବନକୁ ସଂସ୍କାରିତ କରିଦିଏ। ସେବାର ଗୁରୁତ୍ୱ ଏତେ ରହିଛି, ପ୍ରତିଦିନ ସେଇ ଆଶ୍ରମରେ ରାଜା ଦିଲୀପ ରାଜ୍ୟର ଶାସନ କରିବା ସହିତ ସେବା କରନ୍ତି, ନନ୍ଦିନୀର ସେବା କରନ୍ତି, ଏବଂ ଦିଲୀପ ତାଙ୍କର ଯେଉଁ ରାଣୀ ଅଛନ୍ତି ସୁଦକ୍ଷିଣା, ସୁଦକ୍ଷିଣାଙ୍କ ସହିତ ଯାଆନ୍ତି, ଆଳତୀ କରନ୍ତି, ସକାଳ ସନ୍ଧ୍ୟାରେ ଆଳତୀ କରନ୍ତି, ଗାଈ ପୂଜନ କରନ୍ତି। ନିଜେ ମଧ୍ୟ ରାଜା ହେଇଥିଲେ ମଧ୍ୟ ନିଜେ ତାଙ୍କର ସବୁ କଥା ବୁଝନ୍ତି, ରାଜ୍ୟ କଥା ବୁଝନ୍ତି, ଇଚ୍ଛା ଥିଲେ ସବୁ କଥା ହୁଏ। ଦିନେ ଏ ଜଙ୍ଗଲର ଏକ ସୁଗନ୍ଧିତ ଫୁଲକୁ ଶୁଙ୍ଗୁ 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 ଶୁଙ୍ଗି ଶୁଙ୍ଗିକା ଏଇ କାମଧେନୁଙ୍କର, ଏଇ ଯେଉଁ ନନ୍ଦିନୀ ନାମକର ଯିଏ ଅଛି ଛୁଆଟି, ସେ ଶୁଙ୍ଗି ଶୁଙ୍ଗିକା ବହୁତ, ସେ ଗାଈଟି ବହୁତ ଭିତରକୁ ପଳେଇଛି। ରାଜା ଦିଲୀପ ଖୋଜି ଖୋଜିବା ଗଲେ, ଇଏ ଦିଲୀପ ଆଜି ଜଙ୍ଗଲରେ ଖୋଜୁଛନ୍ତି ଗାଈଙ୍କୁ, ପାଇଲିନି ଗାଈଙ୍କୁ, ଆହୁରି ଘଞ୍ଚ ଜଙ୍ଗଲକୁ ଗଲେ, ସେ ଘଞ୍ଚ ଜଙ୍ଗଲରେ ଗୋଟିଏ ବଡ଼ ବିରାଟ ବଡ଼ ସିଂହଟିଏ ତାର ପଞ୍ଝାରେ ସେ ଗାଈଟିକୁ ଧରିଛି, ମାନେ ନନ୍ଦିନୀକୁ ଧରିଛି, କାମଧେନୁର କନ୍ୟା ନନ୍ଦିନୀକୁ ଧରିଛି, ହାତ ଯୋଡ଼ିକି ପଚାରୁଛନ୍ତି, ତୁମେ ସେଇ ଗାଈକୁ ଛାଡ଼ିଦିଅ, ସେ ଛୁଆଟିକୁ ଛାଡ଼ିଦିଅ। କହିଲେ ନା, ମୁଁ ଛାଡ଼ିବି ନାହିଁ। କହିଲେ କ'ଣ କଲେ ଆପଣ ଛାଡ଼ିବେ? କହିଲେ ମୁଁ ଏଇଥିପାଇଁ ଛାଡ଼ୁନାହିଁ ଯେ ଇଏ ହେଉଛି ମୋର ଖାଦ୍ୟ, ମୁଁ ୟାକୁ ଖାଇବି। ଦିଲୀପ କହୁଛନ୍ତି, ତମେ ଗାଈଟିକୁ ଛାଡ଼ିଦିଅ, ତା ପ୍ରତିବଦଳରେ ମୋତେ ଖାଇଦିଅ, କିନ୍ତୁ ଏ ଗାଈଟିକୁ ଛାଡ଼ିଦିଅ। ଏତେ ଦୟା ପରବଶ ଥିଲେ, ମାନେ ଜୀବ ସେବା କରେ ଯେଉଁ ଜନ ସେଇ ଜନ ସେବିତ ଈଶ୍ୱର, ଆମେ ମାଂସ ଖାଇବା ପାଇଁ ବ୍ୟାକୁଳିତ ହେଉଛେ, ଜୀବକୁ ମାରିବା ପାଇଁ ଆମେ ବ୍ୟାକୁଳିତ ହେଉଛେ, ଆମେ ସେ ଜୀବକୁ ମାରିକି ତା ସ୍ୱାଦକୁ ଖାଇକି ଅନୁଭବ କରିବା ପାଇଁ ବ୍ୟାକୁଳିତ ହେଉଛେ। କିନ୍ତୁ ସେତେବେଳେ ରାଜା ମଧ୍ୟ ଏଭଳି ଥିଲେ, ଅନ୍ୟକୁ ଦୟା କରିବା ପାଇଁ, ଅନ୍ୟର ଜୀବକୁ ଦୟା କରିବା ପାଇଁ ନିଜକୁ ଜୀବନକୁ ମଧ୍ୟ ଦେଇ ଦେଉଥିଲେ। ଏଠି ସେଇଆ ହେଲା,
निज जीवन को देवाई जाऊँगी से सिंह गाई निजर स्वरूप को आसिले गाई कहती नंदिनी गाई कहते जे मुझे कामधेनु कन्या आप जानती मो भर अमाप सामर्थ्य अच्छी मुपण को परीक्षा करूली आपण भितर जो कीर्ति रही आपण मन भितर जो शांत स्वभाव सरल स्वभाव रही परोपकार रही तुम्हें पुत्र लाभ कर तेणु तुम्हें मो स्तन क्षीर नहीं जाओ से क्षीर ही दुहक क्षीर नहीं जाओ तुम्हें तुम राणी को दब तुम राणी सुदक्षिणा को दे से गर्भवती हे जे जीवन रे आमे कर्म करुवा परिश्रम होते बड़े कृपा आसिक पहुँची जीवन माने जापर तेणु प्रिय सज्जन आपण जीवन आपण पर आपण पाला गढ़ापी केश्रम कर हाँ परिश्रम के विफल होनी आई परिश्रम को भगवान पदारबिंदे गुरु पदारबिंदे समर्पण कर दिंतु एवं यही भाव भागवत कथा को प्रतिदिन श्रवण करने आसंता काली आम श्रवण करवापर कौन हो भाव टी मजिजी आनंद गाई उठवा भजमन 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 भजुरे भजमन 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 भजमन